ସମସ୍ତଙ୍କୁ ଶୁଭଦିନ। ଯେମିତିକି ତୁମେ ସମସ୍ତେ ଜାଣିଛ, ନୂଆ ସପ୍ତାହର ପ୍ରଥମ ଦିନରେ ଆମେ କିଛି ନୂଆ ଶିଖିଥାଉ ଏବଂ ଅନ୍ୟ ଦିନଗୁଡ଼ିକରେ ପୂର୍ବରୁ ଯାହା ଶିଖିଛୁ ତାହାକୁ ଅଭ୍ୟାସ କରିଥାଉ ଆଉ ଟୁଲ୍ ଗୁଡ଼ିକର ବ୍ୟବହାର ଅଭ୍ୟାସ କରିଥାଉ। ଟୁଲ୍ ଗୁଡ଼ିକର ଅଭ୍ୟାସ ନ କଲେ ତୁମେମାନେ ଟୁଲ୍ ଗୁଡ଼ିକ ର ବ୍ୟବହାର ବିଷୟରେ ଭୁଲିଯିବ। ତେବେ ଆମେ ଆଜି ପୂର୍ବ କ୍ଲାସ୍ର ଅଭ୍ୟାସରୁ ଆରମ୍ଭ କରିବା। କଲର୍ ବକ୍ସ 1 କାହିଁକି ବ୍ୟବହାର କରାଯାଏ ତୁମେ ସମସ୍ତେ ମନେ ରଖିଛ କି? ଆଉଟଲାଇନ୍ର କଲର୍କୁ ପରିବର୍ତ୍ତନ କରିବା ପାଇଁ ଆମେ କଲର୍ ବକ୍ସ 1କୁ ବ୍ୟବହାର କରିଥାଉ। କହିପାରିବ ଥିକନେସ୍ ଅଫ୍ ଦ ଲାଇନ୍ ଟୁଲ୍ କାହିଁକି ବ୍ୟବହାର କରାଯାଏ? ଥିକନେସ୍ ଅଫ୍ ଦ ଲାଇନ୍ ଟୁଲ୍ ଦ୍ୱାରା ତୁମେ ଲାଇନ୍ର ଆକାର ବଢ଼ାଇ ପାରିବ କିମ୍ବା କମାଇ ପାରିବ। ଏବେ ନିଜର କମ୍ପ୍ୟୁଟରକୁ ଅନ୍ କରି ସେଥିରେ ଏମ୍ଏସ୍ ପେଣ୍ଟ ଫାଇଲ୍କୁ ଓପନ୍ କର। ତୁମର ମନେ ଅଛି କି ଏମ୍ଏସ୍ ପେଣ୍ଟ ଫାଇଲ୍କୁ କିପରି ଓପନ୍ କରାଯାଏ? ଯଦି ଏମ୍ଏସ୍ ପେଣ୍ଟ ଫାଇଲ୍ ଓପନ୍ କରିବାରେ କାହାକୁ ଏବେ ମଧ୍ୟ କିଛି ଅସୁବିଧା ହେଉଛି, ତେବେ ଏହି ଭିଡ଼ିଓ ଦେଖି ଶିଖ କିପରି ଏହି ଫାଇଲ୍କୁ ଓପନ୍ କରାଯାଏ। ଏବେ ଆମେ ଏମ୍ଏସ୍ ପେଣ୍ଟ ଫାଇଲ୍କୁ କିପରି ଓପନ୍ କରାଯାଏ ତାହା ଶିଖିବା। ପ୍ରଥମେ ତୁମେ ତୁମ ପଏଣ୍ଟର୍କୁ ସ୍କ୍ରିନ୍ କିମ୍ବା ଡେସ୍କଟପ୍ର ବାମ କୋଣକୁ ନେଇକି ଯାଅ। ତାପରେ ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ପାଖ ବଟନ୍କୁ ଗୋଟିଏ ଥର ଦବାଅ। ଏବେ ଗୋଟିଏ ବକ୍ସ ଓପନ୍ ହେବ ଆଉ ସେ ବକ୍ସରେ ଅଲ୍ ପ୍ରୋଗ୍ରାମ୍ ଲେଖା ହୋଇଥିବାର ତୁମେ ଦେଖିପାରିବ। ତୁମେ ନିଜର ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ ଦ୍ୱାରା ତା ଉପରେ ଲେଫ୍ଟ ବଟନ୍କୁ ଗୋଟିଏ ଥର ଦବାଅ। ତାପରେ ଆସେସରୀ ଲେଖା ହୋଇଥିବା ଜାଗାରେ ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ବଟନ୍କୁ ଗୋଟିଏ ଥର ଦବାଅ। ତାପରେ ତୁମେ ପଏଣ୍ଟର୍କୁ ପେଣ୍ଟ ଲେଖାଯାଇଥିବା ଜାଗାରେ ପେଣ୍ଟ ଫାଇଲ୍କୁ ଓପନ୍ କରିବା ପାଇଁ ନିଜର ମାଉସ୍ କିମ୍ବା ଟଚ୍ପ୍ୟାଡ଼୍ର ବାମ ବଟନ୍କୁ ଗୋଟିଏ ଥର ଦବାଅ। ଏହାଦ୍ୱାରା ଏମ୍ଏସ୍ ପେଣ୍ଟ ଫାଇଲ୍ ଓପନ୍ ହୋଇଯିବ। ଆଜିର କ୍ଲାସ୍ରେ ଆମେ ଯାହା ସବୁ ଶିଖିବୁ ସେସବୁ ହେଲା, ପ୍ରଥମେ ତୁମେମାନେ ସମସ୍ତେ ଗୋଟିଏ ତ୍ରିଭୁଜ ତିଆରି କରିବ ଆଉ ତାପରେ ପ୍ରଥମେ ତିଆରି କରିଥିବା ତ୍ରିଭୁଜ ଭିତରେ ଅନେକ ଗୁଡ଼ିଏ ତ୍ରିଭୁଜ ତିଆରି କରିବ ଆଉ ଶେଷରେ ତୁମେ ସମସ୍ତେ ଗୋଟିଏ ଚିତ୍ରରେ ନଦୀ ପାହାଡ଼ ତିଆରି କରିବ ଏବଂ ତା ଭିତରେ କଲର୍ ଦେବ। ଆଗରେ ଦିଆଯାଇଥିବା ଚିତ୍ରକୁ ଦେଖ ଆଉ କୁହ ଏହି ଚିତ୍ରକୁ କ'ଣ କୁହନ୍ତି। ଏହି ଚିତ୍ରକୁ ତ୍ରିଭୁଜ କୁହନ୍ତି। ଆଗରେ ଦିଆଯାଇଥିବା ଚିତ୍ରକୁ ଦେଖ ଆଉ କୁହ ଏହାକୁ ତିଆରି କରିପାରିବ କି ନାହିଁ। ଏହି ଚିତ୍ରକୁ ତିଆରି କରିବାକୁ ହେଲେ ପ୍ରଥମେ ଆମକୁ ଲାଇନ୍ ଟୁଲ୍କୁ ସିଲେକ୍ଟ କରିବା ପାଇଁ ହେବ। ତାପରେ କଲର୍ ପ୍ୟାଲେଟ୍ରୁ କଲର୍ ସିଲେକ୍ଟ କରି ଏହି ଚିତ୍ରକୁ ତିଆରି କରିପାରିବା। ଏହି ଚିତ୍ରକୁ କିପରି ତିଆରି କରାଯିବ ଏହି ଭିଡ଼ିଓକୁ ଦେଖି ଶିଖିବା। ଏବେ ଆସ ଏହି ଭିଡ଼ିଓ ଦେଖି ଏହି ଚିତ୍ରଟିକୁ କିପରି ତିଆରି କରାଯିବ ତାହା ଶିଖିବା। ଏଥିପାଇଁ ପ୍ରଥମେ ନିଜର ପଏଣ୍ଟର୍ କିମ୍ବା କର୍ସର୍ ଦ୍ୱାରା କଲର୍ ବକ୍ସରୁ ଗୋଟିଏ କଲର୍କୁ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ତାପରେ ଲାଇନ୍ ଟୁଲ୍କୁ ସିଲେକ୍ଟ କର ଏବଂ ନିଜର ଡ୍ରଇଂ ସିଟ୍ରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଲାଇନ୍ ଏହିଭଳି ଟାଣ ଏବଂ ତାହାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍କୁ ଏହିଭଳି ଟାଣ ଏବଂ ଏହାର ଶେଷ ଦୁଇଟି ପଏଣ୍ଟକୁ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଲାଇନ୍ ଟାଣି ଜକ୍ କରିଦିଅ। ଏବେ
ତୁମ ଚିତ୍ରଟି ତିଆରି ହୋଇଯିବ ଯାହାକି ଗୋଟିଏ ତ୍ରିଭୁଜର ଚିତ୍ର ଅଟେ। ତୁମେ ଜାଣିଛ କି ଏହି ଚିତ୍ରକୁ କିପରି ଲିଭାଇବା କିମ୍ବା ଡିଲିଟ୍ କରିବା? ଏହି ଚିତ୍ରକୁ ଲିଭାଇବା ପାଇଁ ତୁମକୁ ପୂର୍ବରୁ ଶିଖାଯାଇଥିବା ମାଧ୍ୟମ ଦ୍ୱାରା ଇରେଜର୍ ଟୁଲ୍ କିମ୍ବା ସିଲେକ୍ସନ୍ ଟୁଲ୍ ବ୍ୟବହାର କରି ଏହି ଚିତ୍ରକୁ ଲିଭାଇ ପାରିବ। ଏହି ଚିତ୍ରରେ ବହୁତ ଗୁଡ଼ିଏ ତ୍ରିଭୁଜ ଦିଆଯାଇଛି। ତୁମେ ସମସ୍ତେ ଏହି ଚିତ୍ରକୁ ମନ ଦେଇ ଦେଖ ଆଉ ତାପରେ ଏହି ଚିତ୍ରକୁ ତିଆରି କର। ଆଗରେ ଦିଆଯାଇଥିବା ଚିତ୍ରକୁ ଦେଖ ଆଉ କୁହ ଏହି ଚିତ୍ରକୁ ତିଆରି କରିପାରିବ କି ନାହିଁ। ଏହି ଚିତ୍ରକୁ ତିଆରି କରିବା ପାଇଁ ପ୍ରଥମେ ତୁମକୁ ଲାଇନ୍ ଟୁଲ୍କୁ ସିଲେକ୍ଟ କରିବାକୁ ହେବ, ତାପରେ କଲର୍କୁ ସିଲେକ୍ଟ କରିବାକୁ ହେବ ଏବଂ ତାପରେ ତୁମେ ସମସ୍ତେ ଏହି ଚିତ୍ରକୁ ଗୋଟିଏ ଗୋଟିଏ କରି ତିଆରି କରିବ। ଆସ ଏହି ଭିଡ଼ିଓକୁ ଦେଖି ଆମେ ଏହି ଚିତ୍ରକୁ କିପରି ତିଆରି କରିବା ସେ ବିଷୟରେ ଜାଣିବା। ଏବେ ଆସ ଏହି ଭିଡ଼ିଓ ଦେଖି ଏହି ଚିତ୍ରଟିକୁ କିପରି ତିଆରି କରାଯିବ ତାହା ଶିଖିବା। ପ୍ରଥମେ ନିଜର କର୍ସର୍ କିମ୍ବା ପଏଣ୍ଟର ଦ୍ୱାରା ଲାଇନ୍ ଟୁଲ୍କୁ ସିଲେକ୍ଟ କର, ତାପରେ ଭିଡ଼ିଓରେ ଦେଖାଯାଇଥିବା ଭଳି କଲର୍ ବକ୍ସରୁ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ନିଜର ଡ୍ରଇଂ ସିଟ୍ରେ ଏହିଭଳି ଗୋଟିଏ ଲାଇନ୍ ଟାଣ ଯେଉଁଭଳି ଭିଡ଼ିଓରେ ଦେଖିପାରୁଛ। ଏବେ ଏହାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍କୁ ଏହିଭଳି ଟାଣ। ଏବେ ପ୍ରଥମ ଏବଂ ଦ୍ୱିତୀୟ ଲାଇନ୍ର ଶେଷ ପଏଣ୍ଟକୁ ଯୋଡ଼ିବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ଏହିଭଳି ଲାଇନ୍ଟିକୁ ଟାଣ। ଏହାଦ୍ୱାରା ଗୋଟିଏ ତ୍ରିଭୁଜ ତିଆରି ହୋଇଯିବ। ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ପୂର୍ବରୁ ତିଆରି କରିଥିବା ତ୍ରିଭୁଜ ଉପରେ ଆଉ ଗୋଟିଏ ତ୍ରିଭୁଜ କରିବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ଏହିଭଳି ଗୋଟିଏ ଲାଇନ୍ ତଳକୁ ଟାଣ ଏବଂ ଏହାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ଭିଡ଼ିଓରେ ଦେଖାଯାଇଥିବା ଭଳି ଉପରକୁ ଟାଣ। ଏବେ ଏହି ଦୁଇଟି ଲାଇନ୍କୁ ଯୋଡ଼ି ଦିଅ। ଏବେ ଆଉ ଗୋଟିଏ ତ୍ରିଭୁଜ ତିଆରି ହୋଇଯିବ। ଏବେ କଲର୍ ବକ୍ସରୁ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ଆଉ ଗୋଟିଏ ତ୍ରିଭୁଜ ତିଆରି କରିବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ଏହିଭଳି ଲାଇନ୍ଟିକୁ ଟାଣ ଏବଂ ପ୍ରଥମ ଦୁଇଟି ତ୍ରିଭୁଜ ପରେ ଏହି ତ୍ରିଭୁଜଟିକୁ ତିଆରି କରିବା ପାଇଁ ଆଉ ଗୋଟିଏ ଲାଇନ୍କୁ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବଂ ତାର ଶେଷ ଦୁଇଟି ପଏଣ୍ଟକୁ ଯୋଡ଼ି ଦିଅ। ତୃତୀୟ ତ୍ରିଭୁଜଟି ତିଆରି ହୋଇଯିବ। ଏବେ କଲର୍ ବକ୍ସରୁ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ଲାଇନ୍କୁ ଏହିଭଳି ଭାବରେ ଟାଣ ତଳକୁ। ଏବେ ଏହାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍କୁ ତଳକୁ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବଂ ଏହାର ଶେଷ ଦୁଇଟି ପଏଣ୍ଟକୁ ଯୋଡ଼ି ଦିଅ ଆଉ ଗୋଟିଏ ଲାଇନ୍କୁ ଟାଣି। ଏବେ ପୂର୍ବ ପରି ଆଉ ଥରେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ଆଉ ଗୋଟିଏ ତ୍ରିଭୁଜ ତିଆରି କରିବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ତଳକୁ ଏହିଭଳି ଲାଇନ୍ଟିକୁ ଟାଣ। ଏହାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ଉପରକୁ ଏହିଭଳି ଟାଣ ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ ଏବଂ ତାର ଶେଷ ଦୁଇଟି ପଏଣ୍ଟକୁ ଯୋଡ଼ି ଦିଅ। ଏହାଦ୍ୱାରା ଆଉ ଗୋଟିଏ ତ୍ରିଭୁଜ ତିଆରି ହୋଇଯିବ। ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ନିଜର ଡ୍ରଇଂ ସିଟ୍ରେ ଆଉ ଗୋଟିଏ ଲାଇନ୍କୁ ଏହିଭଳି ଟାଣ। ଏହାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍କୁ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖିପାରୁଛ ଏବଂ ଏହାର ଦୁଇଟି ପଏଣ୍ଟକୁ ଯୋଡ଼ି ଦିଅ ଆଉ ଗୋଟିଏ ଲାଇନ୍ ଟାଣି। ତୁମ ଆଗରେ ଆଉ ଗୋଟିଏ ତ୍ରିଭୁଜ ତିଆରି ହୋଇଯିବ। ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ
ଏହିଭଳି ଆଉ ଗୋଟିଏ ଲାଇନକୁ ଟାଣ ଏବଂ ତାର ପ୍ରଥମ ପଏଣ୍ଟରୁ ଉପରକୁ ଆଉ ଗୋଟିଏ ଲାଇନ ଏହିଭଳି ଟାଣ ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ ଏବଂ ଏହାର ଶେଷ ଦୁଇଟି ପଏଣ୍ଟକୁ ଯୋଡ଼ି ଦିଅ ଆଉ ଗୋଟିଏ ଲାଇନ ଟାଣି। ଏହାଦ୍ୱାରା ଆଉ ଗୋଟିଏ ତ୍ରିଭୁଜ ତିଆରି ହୋଇଯିବ। ଏବେ କଲର ବକ୍ସକୁ ଯାଇ ଆଉ ଗୋଟିଏ କଲରକୁ ସିଲେକ୍ଟ କର ଏବଂ ଆଉ ଗୋଟିଏ ତ୍ରିଭୁଜ ତିଆରି କରିବା ପାଇଁ ତୁମ ଡ୍ରଇଂ ସିଟ୍ରେ ଏହିଭଳି ଲାଇନଟିକୁ ତଳକୁ ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏହାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ ତଳକୁ ଏହିଭଳି ଟାଣ ଏବଂ ଏହାର ଶେଷ ଦୁଇଟି ପଏଣ୍ଟକୁ ଯୋଡ଼ି ଦିଅ। ଏହିପରି ଭାବରେ ତୁମର ଚିତ୍ରଟି ତିଆରି ହୋଇଯିବ। ତୁମେମାନେ ଏହି ଚିତ୍ରକୁ ଡିଲିଟ୍ କିମ୍ବା ଲିଭେଇ ପାରିବ। ଏହି ଚିତ୍ରକୁ ଲିଭାଇବା ପାଇଁ ତୁମକୁ ପୂର୍ବରୁ ଶିଖାଯାଇଥିବା ମାଧ୍ୟମ ଦ୍ୱାରା ଇରେଜର୍ ଟୁଲ୍ କିମ୍ବା ସିଲେକ୍ସନ୍ ଟୁଲ୍ ବ୍ୟବହାର କରି ଏହି ଚିତ୍ରକୁ ଲିଭାଇ ପାରିବ। ଆଗରେ ଦିଆଯାଇଥିବା ଚିତ୍ରକୁ ଦେଖ, ତୁମେ ଏହାକୁ ତିଆରି କରିପାରିବ କି ନାହିଁ। ଏହି ଚିତ୍ର ପାଇଁ ତୁମକୁ ଲାଇନ୍ ଟୁଲ୍, କଲର୍ ବକ୍ସ 1 ଏବଂ କଲର୍ ପ୍ୟାଲେଟ୍ ଦରକାର। ଏହି ସବୁକୁ ବ୍ୟବହାର କରି ତୁମେ ଏହି ଚିତ୍ର ତିଆରି କରିପାରିବ। ଏବେ ଏହାକୁ ତିଆରି କର। ଯଦି ତୁମକୁ ଏହି ଚିତ୍ର ତିଆରି କରିବାକୁ କିଛି ଅସୁବିଧା ହେଉଛି ତାହେଲେ ତୁମେ ଏହି ଭିଡ଼ିଓ ଦେଖି ଏହାକୁ ତିଆରି କରିପାରିବ। ଏହାଦ୍ୱାରା ତୁମକୁ ଚିତ୍ର ତିଆରି କରିବାରେ ସହଜ ହେବ। ଏବେ ଆସ ଏହି ଭିଡ଼ିଓ ଦେଖି ଏହି ଚିତ୍ରଟିକୁ କିପରି ତିଆରି କରାଯାଏ ତାହା ଶିଖିବା। ପ୍ରଥମେ ନିଜର କର୍ସର୍ କିମ୍ବା ପଏଣ୍ଟର ଦ୍ୱାରା ଲାଇନ୍ ଟୁଲ୍କୁ ସିଲେକ୍ଟ କର। ତାପରେ କଲର୍ ବକ୍ସକୁ ଯାଇ ଗୋଟିଏ କଲର୍ ସିଲେକ୍ଟ କର। ତାପରେ ଭିଡ଼ିଓରେ ଦେଖାଯାଇଥିବା ଭଳି ନିଜର ଡ୍ରଇଂ ସିଟ୍ରେ ଗୋଟିଏ ଲାଇନ୍ ଉପରକୁ ଏହିଭଳି ଟାଣ ଏବଂ ତାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ତଳକୁ ଏହିଭଳି ଟାଣ ଏବଂ ତାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ଏହିଭଳି ତଳକୁ ଟାଣ ଏବଂ ତାହାର ଶେଷ ଲାଇନ୍ରୁ ଆଉ ଗୋଟିଏ ଲାଇନ୍ ଉପରକୁ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖିପାରୁଛ ଏବଂ ଆଉ ଗୋଟିଏ ଲାଇନ୍କୁ ଏହିଭଳି ତଳକୁ ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ସେହିଭଳି ଆଉ ଗୋଟିଏ ଲାଇନ୍ ଉପରକୁ ଏହିଭଳି ଟାଣ ଏବଂ ତାହାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ତଳକୁ ଏହିଭଳି ଟାଣ ଏବଂ ଏହାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ଉପରକୁ ଏହିଭଳି ଭାବରେ ଟାଣ। ମନେ ରଖିବ, ଲାଇନ୍ ଦୁଇଟିର ଶେଷରେ ଥିବା ଧଳା ବିନ୍ଦୁକୁ ହଟାଇବା ପାଇଁ ଲାଇନ୍ର ବାହାରେ ଗୋଟିଏ ଥର କ୍ଲିକ୍ କରିବା ପାଇଁ ହେବ। ଏବେ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ଲାଇନ୍କୁ ଏହିଭଳି ତଳକୁ ଟାଣ ଏବଂ ତାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍କୁ ଉପରକୁ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ତୁମେ ଦେଖିପାରୁଛ। ସେହିଭଳି ଆଉ ଗୋଟିଏ ଲାଇନ୍ ତଳକୁ ଏହିଭଳି ଟାଣ ଏବଂ ତାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍କୁ ଉପରକୁ ଏହିଭଳି ଟାଣ। ଏବେ ଏହାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ତଳକୁ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ତୁମେ ଟାଣିଥିବା ଲାଇନ୍ର ପ୍ରଥମ ପଏଣ୍ଟରୁ ଶେଷ ପଏଣ୍ଟକୁ ଯୋଡ଼ି ଦିଅ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବେ ନିଜର କର୍ସର୍ କିମ୍ବା ପଏଣ୍ଟର୍କୁ ଇରେଜର୍ ଟୁଲ୍ ଉପରକୁ ନିଅ ଏବଂ ତୁମେ ଟାଣିଥିବା ଶେଷ ଲାଇନ୍ଟିରେ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ସେହିଭଳି ଏହାକୁ ଟିକେ ଲିଭାଇବା। ଏହିଭଳି ଗୋଟିଏ ଜାଗାରେ ଲିଭେଇ ଦିଅ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି। ଏବେ ଆଉ ଗୋଟିଏ ଜାଗାରେ ମଧ୍ୟ ଯେଉଁଭଳି ଭିଡ଼ିଓରେ ଦେଖାଇ ସେହିଭଳି ଲିଭେଇ ଦିଅ। ଏବେ ପୁନର୍ବାର ଲାଇନ୍ ଟୁଲ୍କୁ ସିଲେକ୍ଟ କର ଏବଂ ତାପରେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର। ତାପରେ
ভিডিও রে দেখা যাই থিবা ভলি গটিয়ে লাইন তলকু এই ভলি টানো যেউ জায়গা রে তুমি লিভেই থিল এবং তাহার শেষ পয়েন্ট রু আউ গোটে লাইন কু এই ভলি টানো যেউ ভলি ভিডিও রে দেখা যাইছি এবে তাহার শেষ পয়েন্ট রু আউ গোটে লাইন কু এই ভলি টানো যেউ ভলি ভিডিও রে দেখা যাইছি এবে দ্বিতীয় জায়গায় যেউঠারে তুমি লিভেই থিল সেইঠারে আউ গোটে লাইন কু এই ভলি টানো এবং এর শেষ পয়েন্ট রু আউ গোটে লাইন কু ভিডিও রে দেখা যাইথিবা ভলি টানো এবং তার শেষ পয়েন্ট রু আউ গোটে লাইন কু যেউ ভলি ভিডিও রে দেখা যাইছি আউ গোটে লাইন সেই ভলি টানো এবে ইরেজর টুল কু পুনর্বার সিলেক্ট কর এবং ভিডিও রে দেখা যাইথিবা ভলি ইরেজর টুল দ্বারা এই লাইনটি কু লিভেই দিও এবে পুনর্বার লাইন টুল কু সিলেক্ট কর তাপরে কলর বক্স কু যাই আউ গোটে কলর সিলেক্ট কর এবং ভিডিও রে দেখা যাইথিবা ভলি এইটারে আউ গোটে লাইন কু এই ভলি টানো তলকু এহার শেষ পয়েন্ট রু আউ গোটে লাইন ডাহাণ কু এই ভলি টানো যেউ ভলি ভিডিও রে তুমি দেখি পারুছ এবং এহার শেষ পয়েন্ট রু উপরকু আউ গোটে লাইন এই ভলি টানো যেউ ভলি ভিডিও রে দেখা যাইছি এবে এহার শেষ দুইটি লাইন কু এইভলি ভাবে জড়ি দিও যেউ ভলি ভিডিও রে দেখা যাইছি এবে এহা উপরে আউ গোটে লাইন উপরকু এইভলি টানো যেউ ভলি ভিডিও রে তুমি দেখি পারুছ এবং তার শেষ পয়েন্ট রু তলকু এইভলি গোটিয়ে লাইন টানো এবং তার শেষ পয়েন্ট রু আউ গোটে লাইন তলকু এইভলি টানো এবে আউ গোটে লাইন তলকু এইভলি টানো এবং তার প্রথম পয়েন্ট রু ভিডিও রে দেখা যাইথিবা ভলি আউ গোটে লাইন বামকু টানো এবং তার শেষ পয়েন্ট রু লাইনটির শেষ পয়েন্ট কু জড়ি দিও এবে কলর বক্স কু যাই আউ গোটে কলর কু সিলেক্ট কর এবং ভিডিও রে দেখা যাইথিবা ভলি তুমি তৈরি করিথিবা চিত্র উপরে এই ভলি গোটে লাইন টানো এবং তা তলে আউ গোটে লাইন এই ভলি টানো যেউ ভলি ভিডিও রে তুমি দেখি পারুছ সেইভলি আউ গোটে তৃতীয় লাইন টানো এবং আউ গোটে লাইন তা তলে সেইভলি ছোটটি টানো এথিরে তুমি দেখিপারিব চারোটি লাইনর আকার বড়রু ছোট হিসাবে রয়েছে সেইভাবে টাণিব যেভাবে ভিডিওরে দেখা যাইছি এবে কলর বক্স কু যাই আউ গোটে কলর সিলেক্ট কর এবং ভিডিওরে দেখা যাইথিবা ভলি গোটে লাইন এইভাবে টানো তাহার শেষ পয়েন্ট রু আউ গোটে লাইন কু এইভাবে টানো যেভাবে ভিডিওরে দেখা যাইছি সেইভাবে আউ গোটে তৃতীয় লাইন মধ্যে টানো এবং তার শেষ পয়েন্ট রু আউ গোটে লাইন তলকু টানো এবে ভিডিওরে দেখা যাইথিবা ভলি উপরকু আউ গোটে লাইন এইভাবে টানো যেভাবে ভিডিওরে তুমি দেখি পারুছ এবং সেইভাবে আউ গোটে লাইন তলু উপরকু টানো এপরে ভিডিওরে দেখা যাইথিবা ভলি আউ থরে কলর বক্স কু যাই আউ গোটে কলর সিলেক্ট কর এবং এইভাবে ভাবে আউ গোটে লাইন টাণ যেভাবে ভিডিওরে দেখি পারুছ সেইভাবে বামকু আউ গোটে লাইন টাণ যেভাবে ভিডিওরে দেখা যাইছি
ଏବେ ଏଇ ପଏଣ୍ଟରୁ ଉପରକୁ ଆଉ ଗୋଟେ ଲାଇନ୍ ଏଇଭଳି ଟାଣ ଏବଂ ତାହାର ଶେଷ ପଏଣ୍ଟରୁ ଆଉ ଗୋଟେ ଲାଇନ୍କୁ ଉପରକୁ ଏଇଭଳି ଟାଣ ଏବଂ ତାହାର ଶେଷ ପଏଣ୍ଟରୁ ଆଉ ଗୋଟେ ଲାଇନ୍କୁ ଉପରକୁ ଏଇଭଳି ଟାଣ ଯେଉଁଭଳି ଭିଡ଼ିଓରେ ତୁମେ ଦେଖିପାରୁଛ ଏବଂ ତାହାର ଶେଷ ପଏଣ୍ଟରୁ ଆଉ ଗୋଟେ ଲାଇନ୍କୁ ତଳକୁ ଏଇଭଳି ଟାଣ ସେହିପରି ଭାବରେ ଆଉ ଗୋଟେ ଲାଇନ୍ ତଳକୁ ଏଇଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବେ ଏହି ଦୁଇଟି ଲାଇନ୍କୁ ଯୋଡ଼ିବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟେ ଲାଇନ୍କୁ ଟାଣ ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟେ କଲର୍ ସିଲେକ୍ଟ କର ଏବେ ଏହିଭଳି ଭାବରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ଲାଇନ୍କୁ ଟାଣ ତାହାର ଶେଷ ପଏଣ୍ଟରୁ ବାମକୁ ଆଉ ଗୋଟିଏ ଲାଇନ୍ ଏହିଭଳି ଟାଣ ସେହିପରି ଭାବରେ ଆଉ ଗୋଟିଏ ଲାଇନ୍କୁ ତଳକୁ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବଂ ତାହାର ଶେଷ ପଏଣ୍ଟରୁ ବାମକୁ ଆଉ ଗୋଟିଏ ଲାଇନ୍ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ସେହିଭଳି ଭାବରେ ଆଉ ଗୋଟିଏ ଲାଇନ୍ ମଧ୍ୟ ଟାଣ ଏବଂ ଆଉ ଗୋଟିଏ ଲାଇନ୍ ଟାଣ ଏବଂ ଭିଡ଼ିଓରେ ଦେଖାଯାଇଥିବା ପରି ଆଉ ଗୋଟିଏ ଲାଇନ୍କୁ ତଳକୁ ଏହିଭଳି ଟାଣ ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍ ସିଲେକ୍ଟ କର ଏବେ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ଲାଇନ୍ ବାମରୁ ଡାହାଣକୁ ଏହିଭଳି ଟାଣ ଏବଂ ତାହାର ଶେଷ ପଏଣ୍ଟରୁ ତଳକୁ ଆଉ ଗୋଟେ ଲାଇନ୍କୁ ଏହିଭଳି ଟାଣ ଏବଂ ତାହାର ଶେଷ ପଏଣ୍ଟରୁ ବାମକୁ ଆଉ ଗୋଟେ ଲାଇନ୍ ଏହିଭଳି ଟାଣ ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ ଏବେ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟେ ଲାଇନ୍ ଉପର ତଳକୁ ଟାଣି ଏହି ଦୁଇଟି ଲାଇନ୍କୁ ଯୋଡ଼ି ଦିଅ ଏହା ଗୋଟେ ଚାରିକୋଣିଆ ବାକ୍ସ ଭଳି ଦେଖାଯିବ ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟେ କଲର୍ ସିଲେକ୍ଟ କର ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବେ ଏହିଭଳି ଭାବରେ ତଳକୁ ଗୋଟିଏ ଲାଇନ୍ ଟାଣ ତାହାର ଶେଷ ପଏଣ୍ଟରୁ ଗୋଟିଏ ଲାଇନ୍ ଡାହାଣକୁ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ସେହିଭଳି ଟାଣ ଏବେ ପ୍ରଥମ ଲାଇନ୍ଟିର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍କୁ ଡାହାଣକୁ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ସେହିଭଳି ଟାଣ ଏବେ ଏହି ଦୁଇଟି ଲାଇନ୍କୁ ଯୋଡ଼ିବା ପାଇଁ ଆଉ ଗୋଟିଏ ଲାଇନ୍ ଉପରୁ ତଳକୁ ଏହିଭଳି ଭାବରେ ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଗୋଟିଏ ଲାଇନ୍ ଉପରୁ ତଳକୁ ଟାଣ ଏହି ଦୁଇଟି ବକ୍ସକୁ ମିଶାଇ ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ତାପରେ ଭିଡ଼ିଓରେ ଦେଖାଯାଇଥିବା ଭଳି ଏହିଭଳି ଭାବରେ ଗୋଟିଏ ଲାଇନ୍ ତଳକୁ ଟାଣ ଏବଂ ତାହାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍କୁ ଡାହାଣକୁ ଏହିଭଳି ଟାଣ ଏବେ ଏହାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍କୁ ତଳକୁ ଏହିଭଳି ଟାଣ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ଏବେ ଆଉ ଗୋଟିଏ ଲାଇନ୍କୁ ଯେଉଁଭଳି ଭିଡ଼ିଓରେ ଦେଖାଯାଇଛି ସେହିଭଳି ତଳକୁ ଟାଣ ଏବଂ ଏହାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍କୁ ଡାହାଣକୁ ଏହିଭଳି ଟାଣ ଏବଂ ତାହାର ଶେଷ ପଏଣ୍ଟରୁ ତଳକୁ ଆଉ ଗୋଟିଏ ଲାଇନ୍ ଏହିଭଳି ତଳକୁ ଟାଣ ଯେଉଁଭଳି ଭିଡ଼ିଓରେ ତୁମେ ଦେଖିପାରୁଛ ଏବେ କଲର୍ ବକ୍ସକୁ ଯାଇ ଆଉ ଗୋଟିଏ କଲର୍କୁ ସିଲେକ୍ଟ କର ଏବଂ ଭିଡ଼ିଓରେ ଦେଖାଯାଇଥିବା ଭଳି ଆଉ ଗୋଟିଏ ଲାଇନ୍ ତଳକୁ ଟାଣ ଏବଂ ଏହାର ପ୍ରଥମ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ସିଧା କରି ଡାହାଣକୁ ଟାଣ ଏବଂ ଏହାର ଶେଷ ପଏଣ୍ଟରୁ ଆଉ ଗୋଟିଏ ଲାଇନ୍ ତଳକୁ ଟାଣ ଯେଉଁଭଳି ତୁମେ ଭିଡ଼ିଓରେ ଦେଖିପାରୁଛ ଯେହେତୁ ଉପରେ ଟାଣିଥିବା ଲାଇନ୍ ଦୁଇଟି ତଳେ ମିଶି ନାହିଁ ଏହାକୁ ସମ୍ପୂର୍ଣ୍ଣ ମିଶାଇବା ପାଇଁ ପୂର୍ବରୁ ସିଲେକ୍ଟ କରିଥିବା ରଙ୍ଗକୁ ସିଲେକ୍ଟ କର ଏବଂ ଯେଉଁ ଦୁଇଟି ଲାଇନ୍ ମିଶି ନାହିଁ ତାହାକୁ ମିଶାଇବା ପାଇଁ ଭିଡ଼ିଓରେ ଦେଖାଯାଇଥିବା ଭଳି ଏହାକୁ ସିଲେକ୍ଟ କରି ଏହାକୁ ମିଶାଇ ପାରିବ ଏହିଭଳି ଭାବରେ
তোমার চিত্রটি সম্পূর্ণ হয়ে যাব যেভাবে তুমি ভিডিওরে দেখি পারছ। ঠিক আছে, আজির ক্লাস এবে শেষ করিবা। আউ তুমি মানে সমস্তে নিজের ফাইল গুড়িকু বন্ধ করে দিও এবং সিস্টম কু সটডাউন কিংবা বন্ধ করে দিও। তুমি মানে সমস্তে পূর্বর শিখিবার সঠিক মাধ্যমে নিজের সিস্টম কু সটডাউন কিংবা বন্ধ কর এবং কেহি বি সিস্টম কু সিধা পাওয়ার বটন কু দবাই সটডাউন কিংবা বন্ধ করিব না। যদি তুমি সিস্টম কু ডাইরেক্ট পাওয়ার বটন দ্বারা সটডাউন কিংবা বন্ধ করিব তেবে তোমার সিস্টম করাপ কিংবা খারাপ হয়ে যাব, যাহা দ্বারা আউ কাম করিব না। তেণু তুম সমস্ত সিস্টম সটডাউন কিংবা বন্ধ করিবার সঠিক মাধ্যম মনে রাখিবাকু পড়িব। আজির ক্লাসরে তুমি মানে সমস্তে গটিয়ে চিত্র ভিতরে কিপরি অনেক গুড়িয়ে চিত্র তৈরি করিবা তাহা শিখিল। গটিয়ে পতাকা আউ তাপরে গটিয়ে ডঙ্গা, গটিয়ে নদী এবং গটিয়ে গছ তৈরি করিলু, আমি গটিয়ে ত্রিভুজ এবং তুমি মধ্য বিভিন্ন প্রকারর চিত্রগুড়িক তৈরি কল।